ବିଧାନସଭା ପ୍ରାର୍ଥୀ ଅନିଲ ବରୁଆ ଏବଂ ଲୋକସଭା ପ୍ରାର୍ଥୀ ଆମର ଡକ୍ଟର ଦିଲୀପ ତିର୍କୀଙ୍କ ପାଇଁ ଆମେ ପୁରା ନିର୍ବାଚନ ମଣ୍ଡଳୀ ରାଜଗାଙ୍ଗପୁର, ବିଶେଷ କରି ଆମର ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଦାୟିତ୍ୱ ଆମକୁ ଦିଆହେଇଛି। ତେଣୁକରି ଆମେ ସମସ୍ତେ ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ନେଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲୁ କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ। ମିଳୁଛି ଏନ୍ତୁଡ଼ି ଠାରୁ ପୁଣି ଜୁଇ ପର୍ଯ୍ୟନ୍ତ ଭୋଟ ଦବା ସଂଘକୁ ଦେଖି ଲୋକସଭା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଣୀବନ୍ଧ ବାଇପାସ୍ ସିଂ ଢାବା ନିକଟରେ 2024 ସାଧାରଣ ଲୋକସଭା ବିଧାନସଭା ନିର୍ବାଚନ ନିମନ୍ତେ ବିଜୁ ଜନତା ଦଳ ପକ୍ଷରୁ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଅସ୍ଥାୟୀ ନିର୍ବାଚନ କାର୍ଯ୍ୟାଳୟ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାନସଭା ସହ ପର୍ଯ୍ୟବେକ୍ଷକ ଧର୍ମେଶ ନାୟକ ନଡ଼ିଆ ଅର୍ପଣ ସହ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଫିତା କାଟି କାର୍ଯ୍ୟାଳୟ ଶୁଭାରମ୍ଭ କରିଥିଲେ। ସୁନ୍ଦରଗଡ଼ ଲୋକସଭା, ରାଜଗାଙ୍ଗପୁର ବିଧାନସଭା ବିଜୟ ନିମନ୍ତେ ସମସ୍ତ ନେତାକର୍ମୀ କଠୋର ପରିଶ୍ରମ କରି ରାଜ୍ୟ ସରକାରଙ୍କ ଜନହିତ କାର୍ଯ୍ୟ ଓ ବିଭିନ୍ନ ଯୋଜନା ଘରେ ଘରେ ପହଞ୍ଚାଇ ଲୋକଙ୍କଠାରୁ ଭୋଟ ଭିକ୍ଷା ପାଇଁ ଡକ୍ଟର ଦିଲୀପ ତିର୍କୀ ଉପସ୍ଥିତ ସମସ୍ତ କର୍ମୀଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକାର ସମସ୍ତ ୱାର୍ଡରୁ ଆସିଥିବା କର୍ମୀ, ନେତା, କାଉନସିଲର, ଛାତ୍ର, ଯୁବ, ମହିଳା, ଅଳ୍ପସଂଖ୍ୟକ ବିଭାଗର ନେତା ଉଭୟ ଲୋକସଭା, ବିଧାନସଭା ନିଶ୍ଚିତ ବିଜୟ ପାଇଁ ଡକ୍ଟର ଦିଲୀପ ତିର୍କୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଣୀବନ୍ଧରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।